ଖେଳ ଭାରତ କୃଷକ ମହାସଭା ତରଫରୁ ଆମେ ଦାବି କରୁଛୁ, ସମଗ୍ର ଗୁଣୁପୁର ଏବଂ ଉପଖଣ୍ଡର ଜଲତାର ପଞ୍ଚାୟତ, ରେଗଡ଼ା ପଞ୍ଚାୟତ, ଗାଦିଆକାଳ ପଞ୍ଚାୟତ, ଅନେକ ପଞ୍ଚାୟତର ବର୍ତ୍ତମାନ ହେଉଛି 5000 ଲୋକଙ୍କ ଠାରୁ ବର୍ତ୍ତମାନ ହେଉଛି କିଷାନ କାର୍ଡ଼ ଦେବା ନାଁରେ ବର୍ତ୍ତମାନ ହେଉଛି 200 ଟଙ୍କା ଲେଖା ପ୍ରତି ଲୋକଙ୍କଠୁ କଲେକ୍ସନ୍ କରିଛନ୍ତି। ସେମାନେ କହିଛନ୍ତି ଚାଷୀଙ୍କୁ ବର୍ତ୍ତମାନ ହେଉଛି ତୁମକୁ ଇନ୍ସୁରାନ୍ସ ମିଳିବ, ତୁମକୁ ଡ୍ରଟ୍ ହୋଇଗଲା ବର୍ତ୍ତମାନ ହେଉଛି ତୁମକୁ କ୍ଷତିପୂରଣ ମିଳିବ ଇତ୍ୟାଦି ଇତ୍ୟାଦି କଥା କହିକିରି ବର୍ତ୍ତମାନ ହେଉଛି ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, କରୋନା ମହାମାରୀ ଗୋଟେ ପଟ ଲାଗିଲା ସମୟରେ ସେମାନଙ୍କୁ କାମ କିଛି ପାଇପାରୁନାହାନ୍ତି ଏବଂ ସ୍ୱଳ୍ପ ବୃଷ୍ଟି ଫଳରେ ବର୍ତ୍ତମାନ ହେଉଛି ଚାଷୀମାନେ ଅବସ୍ଥା ହେଉଛନ୍ତି। ଏ ଦଲାଲମାନେ ବର୍ତ୍ତମାନ ହେଉଛି ଯେଭଳି ଭାବରେ ହେଉଛି 4-5 ହଜାର ଲୋକଙ୍କଠୁ ବର୍ତ୍ତମାନ ହେଉଛି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ତେଣୁ ଆମେ କୃଷକ ସଂଗଠନ ତରଫରୁ, ଅଖିଳ ଭାରତ କୃଷକ ମହାସଭା ତରଫରୁ ଦାବି କରୁଛୁ, ଅତିଶୀଘ୍ର ସେମାନଙ୍କୁ ଫେରସ୍ତ କରାଯାଉ ଏବଂ ଦୋଷୀମାନଙ୍କୁ ଅତିଶୀଘ୍ର ହେଉଛି ଗିରଫ କରିବା ପରେ ହେଉଛି ଆମେ ଦାବି କରୁଛୁ। ଗାଁରେ ଗୋଟେ 2 ଜଣ ଗୋଟେ ଲେଡ଼ିଜ୍ ଗୋଟେ ଜେଣ୍ଟସ୍ ଆସିକି ଆମକୁ କହିଲେ କି କିଷାନ ସଭା କାର୍ଡ଼ କଲେ ଆପଣମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ କୃଷି ବିଭାଗର ଯେଉଁ ସ୍କିମ୍ ଯାକ ଅଛି ତୁମେ ସେଇଟା ସୁବିଧା ପାଇବ ବୋଲିକି ଆମକୁ କହିଲେ। ଯେ ଆମେ ଚାଷୀ ଲୋକ, ଗରିବ ଆଦିବାସୀ ଲୋକ, ଆମେ ତ ସେତେଟା ସେ ବିଷୟ ଉପରେ ଜାଣିନୁ। ସେମାନେ ବାରମ୍ବାର ଆମ ନିକଟକୁ ଆସିକି ଯେତେବେଳେ କହିଲେ ହଁ ଏଇଟା ସତ ହେଇଥିବ ବୋଲିକି ଆମେ ଯେତେବେଳେ କାର୍ଡ଼ ପିଛା 200 ଟଙ୍କା ଲେଖାଇ ଦେଲୁ, ପୁଣି ସେମାନେ ଆମକୁ ଗୋଟେ ଗୋଟେ କାର୍ଡ଼ ଧରାଇଲେ। ଯେତେବେଳେ ଏଇ କାର୍ଡ଼ ଧରିକି ଆମେ କୃଷି ବିଭାଗକୁ ଯୋଗାଯୋଗ କଲୁ, କୃଷି ବିଭାଗ ଅଫିସର କହିଲେ କ'ଣ ସେଇଟା ଆମେ ସେଇଟା ଜାଣିନୁ। ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ହେଉଛି ମିଛ। ତେଣୁ ଆମେ ଯେତେବେଳେ ଯିଏ ଆମକୁ ଏଇ କାର୍ଡ଼ ଦେଲେ ତାଙ୍କୁ ଆମେ ଯୋଗାଯୋଗ କଲୁ, ସେ କହିଲେ ନାଇଁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ। ଆଉ ସେଇଟା ଆମେ କୃଷି ବିଭାଗକୁ ଜଣାଇଲୁ, ନାଇଁ ଏଇଟା ଆମେ ଜାଣିନୁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲେ ତ ଆମେ ଜାଣିଥାନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲେ ଜାଣିଥାନ୍ତୁ, ଏଇଟା ଦ୍ୱାରା କିଛି କାମ ହେବ ନାହିଁ ବୋଲି ଯେତେବେଳେ କହିଲେ ତାପରେ ଆମେ ଭାବିଲେ ଏଇଟା ଆମକୁ ଠକିଛନ୍ତି। ତେଣୁକରି ଆମେ ଦାବି କରୁଛୁ, ଯେଉଁମାନେ ଯେଉଁ ଠକ ଯେଉଁ କରୁଛନ୍ତି, ଯେଉଁ ଠକିଛନ୍ତି ଲୋକଙ୍କୁ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ପୁଣି 200 ଟଙ୍କା ଲାଗି ଯେଉଁ ପଇସା ନେଇଛନ୍ତି ସେଇଟା ଆମକୁ ଫେରସ୍ତ କରାଯାଉ ବୋଲି ଆମେ ଦାବି କରୁଛୁ। କିଷାନ ସଭା ନାଁରେ କାର୍ଡ଼ ଦେବା ସେମିତି କୌଣସି ସରକାରଙ୍କର ଯୋଜନା ନାହିଁ, ଆମର ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ସେ ସମ୍ବନ୍ଧୀୟ ଆମ ପାଖରେ କୌଣସି ସୂଚନା ନାହିଁ। ଆମେ ଏବେ ଅଭିଯୋଗ କିଛି ଚାଷୀଙ୍କଠୁ ଆମର ବର୍ତ୍ତମାନ ପେପରରୁ ଆମେ କିଛି ଦେଖିବାକୁ ପାଇଲୁ ଯେ 200 ଟଙ୍କା 150 ଟଙ୍କା ଦେଇକରି ସେମାନେ କିଷାନ ସଭା ନାଁରେ କାର୍ଡ଼ ଇସ୍ୟୁ କରୁଛନ୍ତି, ଆଉ ସେମାନଙ୍କୁ କହୁଛନ୍ତି ଯେ ଏହାଦ୍ୱାରା ସେମାନେ ଋଣ ପାଇବେ ଆଉ ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇବେ, ସବସିଡ଼ି ପାଇବେ, ଏମିତି କହିକି ସେମାନେ 150-200 ଟଙ୍କା ଲେଖେ କଲେକ୍ସନ୍ କରୁଛନ୍ତି। ଆମେ ସେମାନଙ୍କୁ ସିଧାସଳଖ ସେମାନଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ହୋଇପାରୁନି। ଆମେ ଷ୍ଟାଫ୍ମାନଙ୍କୁ ଆମର ଏଗ୍ରିକଲଚର ଓଭରସିଅର, VAW, ବ୍ଲକ୍ ଏଗ୍ରିକଲଚର ଅଫିସର, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ଆମେ ଜଣାଉଛୁ, ସିଏ ସେମାନଙ୍କ ସାଙ୍ଗରେ ସିଧାସଳଖ ଆମର ଯୋଗାଯୋଗ ହୋଇପାରୁନି। ଆଉ ବର୍ତ୍ତମାନ ଆଜି ଯେଉଁ ପେପରର କଟିଂ ଦେଖିକି ଆମେ ସବ୍ ଡିଭିଜନାଲ ପୋଲିସ ଅଫିସର ମଧ୍ୟ କଣ୍ଟାକ୍ଟ କରୁ, ସିଏ ମଧ୍ୟ ତାଙ୍କର ଇନକ୍ୱାରି କରିକି ଜଣାଇବେ। ଆଉ ସେ ପେପରରେ ବାହାରିଥିବା ଜଣଙ୍କ ନାଁ ଦୁଶିଲ କରିବା ବୋଲିକି, ସିଏ ତାଙ୍କର ମଧ୍ୟ ଆମର ସାମ୍ବାଦିକ ବାହିନୀଠୁ ନମ୍ବର ପାଇଲୁ, ତାଙ୍କୁ କଣ୍ଟାକ୍ଟ କରିବା ଦ୍ୱାରା ମଧ୍ୟ ସିଏ କହୁଛନ୍ତି ଏଇଟା ଆମର ଅଫିସିଆଲି ଆମର ଏଇଟା ପରମିଶନ ନେଇକରି ଆମେ ଆସିଛୁ, କିନ୍ତୁ ତା'ର ସିଏ ବର୍ତ୍ତମାନ ନାହାନ୍ତି, ସିଏ ବିଶାଖାପାଟଣାରେ କ'ଣ ତାଙ୍କ ଦେହ ଖରାପ ହୋଇଯାଇଛନ୍ତି। ଆସିଲା ପରେ ସେମାନଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ ହେଲେ ଆମର କିଛି ଯାହା ଜଣାପଡ଼ିବ।